ଆଜ୍ଞା ନମସ୍କାର। ଆ, ଆସନ୍ତାକାଲି ଦୀପାବଳି। ଆପଣମାନେ ସମସ୍ତେ ଘରେ କାଳୀ ପୂଜା କରିବା। ଦୀପାବଳିରେ ପରିବାର ସହ ଖୁସିରେ ଉତ୍ସବ ପାଳନ କରିବା। ସେସବୁ ନେଇକି ବହୁତ ଉତ୍ସାହିତ ଥିବେ। ଆଜିକୁ ମାନେ ଆସନ୍ତାକାଲି ସରକାରୀ ଛୁଟି ଘୋଷଣା କରାଯାଇଥିବାରୁ ବହୁତ ଆ, ସରକାରୀ କର୍ମଚାରୀ ଏବଂ ଯେଉଁମାନେ ଚାକିରି କରିଛନ୍ତି ବାହାରେ ରହୁଛନ୍ତି ଘର ପରିବାର ସହିତ ମିଶିବା ପାଇଁ ଆଜି ନିଜ ନିଜ ସ୍ଥାନକୁ ଚାଲି ଯାଇଛନ୍ତି। ସବୁଆଡେ ଧୁମଧାମରେ ଏଇ ଦୀପାବଳି ଉତ୍ସବ ପାଳନ ହଉଛି। ତ ଏକ ଫାୟାର ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହିସାବରେ ଦୀପାବଳି ଅବସରରେ ଯେଭଳି କୌଣସି ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣା ନ ଘଟେ ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ କିଛିଟା ମନ୍ତବ୍ୟ ରଖିବାକୁ ଚାହୁଁଛି। ସତର୍କତା କିଭଳି ଆପଣ ଅବଲମ୍ବନ କଲେ ଦୀପାବଳିଟି ସୁରୁଖୁରୁରେ ପାର କରିପାରିବେ ସେଇଟାକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଅବଗତ କରିବାକୁ ଚାହୁଁଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ମୋର ପିତା ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କର ଜନ୍ମଦିନ ଥିଲା ଦୀପାବଳି। ତେଣୁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଯୋଉ ଯାହା ବି କହିବି, ଯାହା ବି ପ୍ରକାଶ କରିବି, ସବୁ ମୋର ସେ ସ୍ୱର୍ଗୀୟ ପିତାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଛି। ବର୍ତ୍ତମାନ କଥା ହେଲା ଦୀପାବଳି ବା କାଳୀ ପୂଜା କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଏହାର ପୌରାଣିକ ଗାଥା ରହିଛି ଯେ ଯେତେବେଳେ ରାବଣକୁ ଲଙ୍କାଗଡ଼ ଜୟ କରି ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଲେ ସେହି ଦିନ ତାଙ୍କୁ ସ୍ୱାଗତ କରିବା ପାଇଁ ଏଭଳି ଏକ ଉତ୍ସବ ପାଳନ କରାଯାଇଥିଲା, ଯାହାକୁ ଆଲୋକର ପର୍ବ ଦୀପାବଳି ବୋଲି ମଧ୍ୟ କୁହାଯାଏ। ଆଜି ମଧ୍ୟ ଆପଣ ଦେଖିବେ ଅଯୋଧ୍ୟାରେ ଦୀପଦାନର ବ୍ୟବସ୍ଥା କରାଯାଇଛି ଏବଂ ଏହାକୁ ବିଶ୍ୱ ରେକର୍ଡରେ ସ୍ଥାନ ଦେବା ପାଇଁ ଯୋଜନା ଚାଲିଛି। ସେ ଯାହା ହଉ, ସେ ତ ଏବେକା ସମୟରେ ଆମେ ଯେତେ ନିଜକୁ ଇମ୍ପ୍ରୁଭ କରିପାରିବା ସେଥିରେ କୌଣସି ମନା ନାହିଁ। ଏବେ ପ୍ରଶ୍ନ ଉଠୁଛି ଦୀପାବଳିର ସିଗ୍ନିଫିକାନ୍ସ କଣ? ଦୀପାବଳିରେ ଗୋଟିଏ ଜିନିଷ ରହୁଛି କଣ, ଯେ ଏହା ଏକ ଆଲୋକର ପର୍ବ, ଅସତ୍ୟ ଉପରେ ସତ୍ୟର ଜୟ। ତେଣୁ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ଏହାକୁ ପାଳନ କରିଥାନ୍ତି। ଏଥିରେ ପୟା ଶ୍ରାଦ୍ଧର ମଧ୍ୟ ବ୍ୟବସ୍ଥା ରହିଛି। ପୂର୍ବପୁରୁଷମାନଙ୍କୁ ଆମେ କାଉଁରିଆ କାଠିରେ ଜାଳି ତାଙ୍କୁ ମନ୍ତ୍ର ମାଧ୍ୟମରେ ଜଣାଉ, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ। ଏହା ଦ୍ୱାରା ଆମର ପୂର୍ବପୁରୁଷଙ୍କର ଆଶୀର୍ବାଦ ଆମକୁ ମିଳିବାର ନଜିର ରହିଛି ବା ବିଶ୍ୱାସ ରହିଛି। ଦକ୍ଷିଣ ଭାରତରେ ନରକାସୁର ନାମକ ଏକ ଅସୁରକୁ ଶ୍ରୀକୃଷ୍ଣ ବଧ କରିଥିଲେ। ତେଣୁ ସେମାନେ ମଧ୍ୟ ଏହି ଦିବସକୁ ପାଳନ କରନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହାକୁ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରିଥାନ୍ତି। କାରଣ ଗୋଟେ ପର୍ବପର୍ବାଣି ପାଳନ କଲା ପରେ ମାନସିକ ସ୍ତରରେ ନିଜକୁ ଟିକେ ଏନର୍ଜେଟିକ ଲାଗେ। ବନ୍ଧୁବାନ୍ଧବ ଆସନ୍ତି, ଖିଆପିଆ ହୁଏ, ଭାବର ଆଦାନ ପ୍ରଦାନ ହୁଏ। ତେଣୁ ସୋସାଇଟିରେ କେହି ନିଜକୁ ଏକା ମଣନ୍ତିନି। ତେଣୁ ସମସ୍ତେ ଏହି ପର୍ବକୁ ଭଲ ଭାବରେ ପାଳନ କରନ୍ତି। ବର୍ତ୍ତମାନ କଥା ହଉଛି, ଯେତେବେଳେ ଏତେ ଲୋକ ଏତେ ଜାଗାରେ ଏକାଠି ହେଇ ଏହାକୁ ପାଳନ କରୁଛନ୍ତି, ସେଥିରେ ମଧ୍ୟ କିଛି ଅଘଟଣ ଘଟିବାର ସମ୍ଭାବନା ରହୁଛି। ମୁଁ ଏଠି ଆପଣଙ୍କୁ ନେଗେଟିଭ କଥା କହିକି ଡିମୋରାଲାଇଜ କରିବା ପାଇଁ ଚାହୁଁନି, ବରଂ ମୋର ଉଦ୍ଦେଶ୍ୟ ରହୁଛି ଆପଣ ସତର୍କ ରହିଲେ ଦୀପାବଳି ଆପଣଙ୍କ ଜୀବନରେ ଖୁସି ଭରିଦେବ। ସେତିକି ହିଁ ମୋର କାମନା। ପ୍ରଥମେ ଯୋଉ ଆମେ ବାଣ ଫୁଟଉଛୁ, ୟାର କଣ କଣ ସିଗ୍ନିଫିକାନ୍ସ ରହୁଛି? ନୋ ଡାଉଟ ବାଣ ଫୁଟୁଛି, ପିଲାମାନେ ହଉ ହଉ, ମୁଁ ବି ଛୁଆବେଳେ ବହୁତ ଏନ୍ଜୟ କରିଛି, ବହୁତ ଜଣ ଏନ୍ଜୟ କରନ୍ତି। ଗୋଟେ ବାଣ ଯଦି ଢୋ କିନା ଫୁଟିଗଲା, ବହୁତ ତାଳି ମାରୁ, କିମ୍ବା ଆମ ରକେଟ ବାଣ ଯଦି ଚାଲିଗଲା ଉପରକୁ, ବହୁତ ଖୁସି ଲାଗେ। କିନ୍ତୁ ସେଥିରେ ଆପଣ ଦେଖିବେ ଯୋଉ ଧୂଆଁ ବାହାରୁଛି, ବାଣର ଯୋଉ ଧୂଆଁ ବାହାରୁଛି, ସେ ଆମର ବାୟୁମଣ୍ଡଳକୁ କେତେ ପରିମାଣରେ ପ୍ରଦୂଷଣ କରୁଛି। ଇଏ ହେଲା ଏକ ନମ୍ବର କଥା। ଯେହେତୁ ମୁଁ ପରିବେଶବିତ୍ ନୁହେଁ, ତେଣୁ ମୁଁ ସେ ବିଷୟରେ ବେଶୀ କିଛି କହିବା ପାଇଁ ଚାହୁଁନି। ତେବେ ମୋର ଗୋଟିଏ ଜିନିଷ ହେଲା, କେତେ ଗୁଡ଼ିଏ କମନ ମିଷ୍ଟେକ୍
ସାଧାରଣ ଭୁଲରୁ ଆପଣ ଦୂରରେ ରୁହନ୍ତୁ। ଯେତେବେଳେ ଆପଣ ବାଣ ଫୁଟେଇବା ପାଇଁ ଯାଉଛନ୍ତି, ପ୍ରଥମ ଜିନିଷ ଆପଣ କଟନ ପୋଷାକ ପିନ୍ଧନ୍ତୁ। ସିଲ୍କ ବା ସିନ୍ଥେଟିକ ବା ଯେକୌଣସି ଫାୟାର ପ୍ରୋନ୍ ଡ୍ରେସ୍ ପିନ୍ଧନ୍ତୁ ନାହିଁ। ସୂତା ଲୁଗା ବା କଟନର କିଛି ଜିନିଷ ଆପଣ ପିନ୍ଧନ୍ତୁ। ପୋଷାକ ପତ୍ର ମଧ୍ୟ ଅଯଥା ଓହଳିବା ଦିଗରେ ନଥାଉ। ଯେମିତିକି ଆପଣ ବାଣ ଲଗେଇଲା ବେଳେ କିଛି କାନି ବା ଆପଣଙ୍କର ଡ୍ରେସର ଡୋର ଅଗ୍ନି ସଂସ୍ପର୍ଶରେ ଆସିବ, ସେଭଳି ନୁହଁ। ଢିଲା ପୋଷାକ ପିନ୍ଧନ୍ତୁ ନାହିଁ। ନିଜକୁ ଯଥେଷ୍ଟ ପରିମାଣରେ ଯେମିତି କଟନ ଲୁଗା ପିନ୍ଧି ଠିକ୍ ଠାକ୍ ଭାବରେ ପିନ୍ଧିଥିବେ। ଢିଲାଟା ପାଇଁ ପିନ୍ଧିଲେ କଣ ସେଟା କେତେବେଳେ କୋଉଠି ଲାଗିଯିବାର ସମ୍ଭାବନା ରହୁଛି। ବାଣ କେତେ ଦୂରରୁ ଫୁଟେଇବେ? କାରଣ ବାଣ ଫୁଟେଇଲା ବେଳେ ଆପଣ ଯେତେବେଳେ ବାଣ ଉପରେ ଯଦି ପାଖକୁ ଯାଇ ଫୁଟଉଛନ୍ତି, ତାହେଲେ ବାଣ ଲଗେଇଲା ବେଳେ ତା ମୁହଁଟା ଆପଣଙ୍କ ମୁହଁ ତା ବାଣ ଉପରେ ରହୁଛି। ସେଥିରେ ମଧ୍ୟ ଆପଣଙ୍କୁ କ୍ଷତି ହେବାର ସମ୍ଭାବନା ରହୁଛି। ତେଣୁ ବାଣ ସବୁବେଳେ ହାତେ ଦି ହାତ ଦୂରରୁ ଫୁଟାନ୍ତୁ। କାଉଁରିଆ କାଠି ବ୍ୟବହାର କଲେ ସେ 1 ମିଟର ପାଖାପାଖି ଡିଷ୍ଟାନ୍ସରେ ଆପଣ ବାଣ ଲଗାନ୍ତୁ। ସୋ ଦ୍ୟାଟ୍ ବାଣ ଫୁଟିଲା ବେଳେ ଆପଣଙ୍କୁ କୌଣସି ଶାରୀରିକ କ୍ଷତି ହବାର ନାହିଁ। ତୃତୀୟ ଜିନିଷ, ଧରନ୍ତୁ ଗୋଟେ ବାଣ ଅଧା ଫୁଟିକି ରହିଗଲା। ଦୟାପୂର୍ବକ ତାକୁ ଜମା ତା ଦେହରେ ହାତ ଲଗାନ୍ତୁ ନାହିଁ। କାରଣ ସେ ଭିତରେ କଣ ରିଆକ୍ସନ ହଉଛି ଆପଣ ଜାଣିନାହାନ୍ତି। ଆପଣ ହାତ ଲଗେଇବା ପାଇଁ ଗଲାବେଳେ ଏସବୁ ଏମିତି ବି ହେଇପାରେ ସେ ଫୁଟି ଉଠିବ। ସେତେବେଳେ ଆପଣଙ୍କର କିଛି କରିବାର ଜୁ ନଥିବ। ତେଣୁ ଅଧା ଫୁଟା ବାଣକୁ ଦୟାପୂର୍ବକ ଦୂରେଇ ରୁହନ୍ତୁ। ଏଇଟା ବହୁତ ବଡ, ଆମର ଯେତେ ଆକ୍ସିଡେଣ୍ଟ ଷ୍ଟାଟିଷ୍ଟିକ୍ସ ଆସୁଛି, ମେଜର କଜ୍ ହଉଛି ଅଧା ଫୁଟା ବାଣ। ଡବଲ ସାଉଣ୍ଡ ବମ୍ ଟିକେ ଫୁର ହେଇକି ରହିଗଲା, ଆପଣ ଗଲେ ହାତ ଲଗେଇଲେ ଆପଣଙ୍କ ହାତରେ ଢୋ କିନା ଫୁଟିଲା। ସେଭଳି କରନ୍ତୁ ନାହିଁ। ଦୟାପୂର୍ବକ ଏଇ ଗୋଟେ ଜିନିଷକୁ ବହୁତ ଖ୍ୟାଲ ରଖନ୍ତୁ। ଯେତେବେଳେ ଆପଣ ରକେଟ ଲଗାଉଛନ୍ତି, ଯୁଆଡେ ବି ଆପଣ ରକେଟର ଗତି ରଖୁଛନ୍ତି, କିନ୍ତୁ ସମୟ ସମୟରେ ଦେଖାଯାଇଛି ରକେଟ ତାର ଆପଣ ଯୁଆଡେ ଟାର୍ଗେଟ କଲେ ସିଆଡୁ ବୁଲିକି ଅଲଗା ଆଡକୁ ପଳେଇ ଯାଉଛି। ତେଣୁ ସିଏ କାହା ଘରେ ପଶିଯିବ, କାହା ଲୁଗାରେ ଲାଗିଯିବ, କୌଣସି ବ୍ୟକ୍ତି ଦେହରେ ଲାଗିଯିବ, ସେଇଟା ମଧ୍ୟ ଗୋଟେ ଆକ୍ସିଡେଣ୍ଟର ସମ୍ଭାବନା ରହୁଛି। ତେଣୁ ବାଣ ଫୁଟେଇଲା ବେଳେ ଯଥା ସମ୍ଭବ ଆପଣ କମ ଶବ୍ଦ ବାଲା ବାଣ ଫୁଟାନ୍ତୁ। କାରଣ ବାଣ ଅଧିକ ଜୋରରେ ଫୁଟିଲେ ମଧ୍ୟ ଆପଣଙ୍କ କାନ ବଧିର ହେବାର ଚାନ୍ସ ରହିଛି। ଯଦି ବାଣ ଛିଟକା ଆପଣଙ୍କ ଉପରେ ପଡିଗଲା, ଆପଣଙ୍କ ଆଖିରେ ଆଘାତ ଲାଗିବାର ସମ୍ଭାବନା ରହିଛି। ତେଣୁ ଯଦି ଆପଣ ଚଷମା ଲଗେଇକି ବାଣ ଫୁଟାନ୍ତି, ମୋର କହିବା କଥା ନର୍ମାଲ ଚଷମା ନୁହେଁ, ସୁରକ୍ଷାର ଯୋଉ ଆସୁଛି ଚଷମା, ତାକୁ ଯଦି ବ୍ୟବହାର କରିପାରନ୍ତି, ତାହେଲେ ଆଖିଟା ଆପଣଙ୍କର ସୁରକ୍ଷିତ ରହିବ। ଏବଂ ପତଳା ଲୁଗା ବା କଟନ ଶାଢୀ ବା କଟନ ଡ୍ରେସ ପିନ୍ଧିବା ନିହାତି ଜରୁରୀ। ଆଉ ଡିଷ୍ଟାନ୍ସରୁ ବାଣ ଲଗେଇବେ। ଛୋଟ ପିଲାମାନେ ବାଣ ଲଗେଇଲା ବେଳେ ଅଭିଭାବକ ପାଖରେ ସୁପରଭିଜନ କରିବା ଜରୁରୀ। କାରଣ ସେମାନେ ତ ଜାଣିନାହାନ୍ତି। ତେଣୁ ତାଙ୍କୁ ଗାଇଡ କରିବା ଆପଣମାନଙ୍କର ନିହାତି ଦରକାର। ବାଣ ଫୁଟାନ୍ତୁ, ବାଣ ଏନ୍ଜୟ କରନ୍ତୁ, କିନ୍ତୁ ଅଳ୍ପ ସମୟ ବାଣ ଫୁଟେଇ ଆପଣ ବିଧି ରକ୍ଷା, ନିଜର ଆନନ୍ଦ ଉତ୍ସାହ ସହିତ ବାୟୁ ପ୍ରଦୂଷଣକୁ ଟିକେ କମ କରନ୍ତୁ। ବହୁତ ସମୟରେ ଆପଣ ଦେଖିବେ ଦୀପାବଳି ରାତି 10ଟା ପରେ ଆପଣ ରାସ୍ତାରେ ଯାଇପାରିବେନି। ଧୂଆଁ ଭରି ଯାଇଥିବ, ଆଗକୁ ଦୁଶୁ ନଥିବ। ତ ଆପଣ ଭାବନ୍ତୁ ସେଇ ଧୂଆଁ ଗୁଡା ତ ଆମେ ନିଃଶ୍ୱାସରେ ନଉଛୁ ନା। ଇଏ କ୍ଷଣିକ ଆନନ୍ଦ ଉଲ୍ଲାସ ଭିତରେ ଆସିକିରି ଆପଣ ନିଜର ଶାରୀରିକ କ୍ଷତି କରୁଛନ୍ତି ନା। ତେଣୁ ବାଣଠୁ ଦୂରେଇ ରୁହନ୍ତୁ, ବାଣ ଡିଷ୍ଟାନ୍ସ ଲଗାନ୍ତୁ, କଟନ ଜିନିଷ ବ୍ୟବହାର କରନ୍ତୁ ଏବଂ ସବୁଠୁ ବଡ ଜିନିଷ, ପାଖରେ ଯଦି ପାରିବେ ଗୋଟେ ଡ୍ରମ୍ ପାଣି କିଛି ଦୂର ରଖିଥାନ୍ତୁ। ଭଗବାନ ନ କରନ୍ତୁ ଯଦି କୌଣସି ଅଗ୍ନିକାଣ୍ଡ ଘଟିଗଲା କି ହାତରେ ଲାଗିଗଲା କି କଣ ହେଲା, ସାଙ୍ଗେ ସାଙ୍ଗେ ପାଣି ଦେଇକି ଆପଣ ତାକୁ ଥଣ୍ଡା କରିପାରିବେ। ଆଉ ତୁରନ୍ତ କାଳ ବିଳମ୍ବ ନ କରି ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ମୁଁ ଆପଣଙ୍କୁ ଏଇ ଜିନିଷ କହିବାର ଉଦ୍ଦେଶ୍ୟ, ଆପଣ ସୁରକ୍ଷିତ ଭାବରେ ଆନନ୍ଦ ଉଲ୍ଲାସର ସହିତ ଦୀପାବଳି ଉତ୍ସବ ପାଳନ କରନ୍ତୁ। ଆଉ ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଆଉ ସବୁଠୁ ବଡ ଜିନିଷ, ଯୋଉ ବାୟୁ ଯାହାକୁ ଆମେ ସବୁବେଳେ ନିଃଶ୍ୱାସରେ ନେଉଛୁ, ତାର ପ୍ରଦୂଷଣ କମ କର। ବନ୍ଦେ ଉତ୍କଳ ଜନନୀ।